ରାସ୍ତା ନୁହେଁ ତ ପୁରା ମରଣ ଚନ୍ତା, କେତେବେଳେ କ'ଣ ହେବ କହି ହେବନି। ରାସ୍ତାରୁ ମାଟି ଖସଡ଼ା ଖସିବାରେ ଲାଗିଛି, ପାଦ ପାଦରେ ବିପଦ ଲାଗି ରହିଛି। ତଥାପି କୌଣସି ସତର୍କତାର ସୂଚନା ବୋର୍ଡ ନାହିଁ। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଞ୍ଚପାଳ ବ୍ଲକ ନୟାକୁଟ ବଇଙ୍ଗା ନଦୀର ପୋଲ ପାଖର ରାସ୍ତାର ଦୃଶ୍ୟ। ଏ ତ ବର୍ଷର ପ୍ରଥମ ଲଘୁଚାପ, ଆଗକୁ ବର୍ଷା ଆସୁଛି। ଏହି ଏକମାତ୍ର ରାସ୍ତାରେ ଅନେକ ଲୋକ ନିର୍ଭର କରିଛନ୍ତି। ପ୍ରତ୍ୟେକ ଦିନ ଅନେକ ଭାରି ଗାଡ଼ି ଯିବା ଆସିବା କରୁଛି। ରାସ୍ତାଟି ଦୁବୁନା ଠାରୁ ଶୁଆ କାଟିଦେଇ କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିଛି। ସେତୁ ନିର୍ମାଣ ଆରମ୍ଭ ହେବାର 4-5 ବର୍ଷ ହେଲାଣି। କାମ ସରିବାରେ ବିଳମ୍ବ ହେଉଥିବାରୁ ପ୍ରତ୍ୟେକ ବର୍ଷ ପୋଲକୁ ନଦୀ ବଢ଼ି ପାଣି ଆସିଲେ ପୋଲର ବିମ୍ ଗୁଡ଼ିକ ଫସାଇ ନେଇଯାଇଥାଏ। ଯାତ୍ରୀମାନେ ନିମ୍ନମାନର କାମ ହୋଇଥିବାରୁ ଏମିତି ଘଟଣା ଘଟୁଛି ବୋଲି ଅଭିଯୋଗ ଆଣିଛନ୍ତି, ଯାହାଫଳରେ ଗମନାଗମନ ଠପ୍ ହୋଇଯାଇଥାଏ। ଯାତ୍ରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ପୁଣି ଭସେଇ ନେଇଥିବା ବଙ୍କା ଟଙ୍କା ବିମ୍କୁ ମଧ୍ୟ ଲଦି ଦିଆଯାଇ ପୋଲ ନିର୍ମାଣ କରି କାମ ଖତମ କରିଦେଉଛନ୍ତି। ଆଉ ଏବେ ଆଗେ ସାଇଡ୍ ୱାଲ୍ କରି ମାଟି ପକାଇବା କଥା, କିନ୍ତୁ ବିନା ସାଇଡ୍ ୱାଲ୍ରେ ମାଟି ପକାଇ ରାସ୍ତା କରିଥିବାରୁ ମାଟି ଖସିବାରେ ଲାଗିଛି ଓ ରାସ୍ତା ପୁରା ଧସି ଯାଇଛି। ଲୋକମାନେ ରାସ୍ତାରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ବଡ଼ ବଡ଼ ଭାରି ଯାନ ଗ୍ରାମାଞ୍ଚଳ ରାସ୍ତାରେ ଦୀର୍ଘ 5-6 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଭବିଷ୍ୟତରେ ଏଠାରେ ବଡ଼ ଦୁର୍ଘଟଣା ହୋଇପାରେ, ତେବେ ପ୍ରଶାସନ ତରଫରୁ ଜଲ୍ଦି ପଦକ୍ଷେପ ନେଇ ଏହି କାମର ଯାଞ୍ଚ କରି ସମ୍ପୂର୍ଣ୍ଣ କରନ୍ତୁ ବୋଲି ସ୍ଥାନୀୟବାସୀ ଦାବି କରିଛନ୍ତି। ସୁଶାନ୍ତ ଦହରି, ଆମେ ଏଇ ରାସ୍ତା ଦେଇକି ସୁଡ଼ଙ୍ଗ ଯାଉଥିଲୁ, ଆଉ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ, ଯାହାକି ମାନେ ଗୋଟେ ଲଘୁଚାପରେ ମାନେ ରାସ୍ତା ପୁରା ଫାଟି ପଡ଼ୁଛି। ଏଠି କୌଣସି ଯେକୌଣସି ମୁହୂର୍ତ୍ତରେ ବି ମାନେ ଆକ୍ସିଡ଼େଣ୍ଟ ହେବାର ତା'ର କାରଣ ଦେଖାଯାଉଛି। ତେଣୁ ଏଇ ପୋଲ ଆମେ ବହୁତ ଖୁସିରେ ଥିଲୁ, ଏଇ ପୋଲ ଆମର ସକ୍ସେସ୍ ହେଇଛି ବୋଲି, କିନ୍ତୁ ଆଜି ଯାହା ତା'ର ଶୋଚନୀୟ ଅବସ୍ଥା ଦେଖୁଛୁ, ବହୁତ ଦୁଃଖ ଲାଗୁଛି। ଆଉ ଏଠି ଯେଉଁ ମାନେ ଗାଡ଼ି ଚଳାଚଳ ହେଉଛି, ବହୁତ ଶୋଚନୀୟ ଅବସ୍ଥାରେ ଗାଡ଼ି ଚଳାଚଳ ହେଉଛି। ମୋ ନାଁ ରାଜୁ ଦେହୁରୀ, ମୁଁ ଶୁଭମ ବସ୍ ଡ୍ରାଇଭର କହୁଥିଲି। ଭାଇ, ରାସ୍ତା ଖରାପ ଯୋଗୁଁ 7-12 କିଲୋମିଟର ଆମେ ବୁଲିକି ଯାଉଛୁ। ବାରମ୍ବାର ବର୍ଷାରେ ରାସ୍ତା ଖରାପ ହେଉଛି, ଆଉ ଯାତ୍ରୀ ଭାଇମାନେ ବି ଡରୁଛନ୍ତି ଯିବା ପାଇଁ। ଆଉ ଏ ପୋଲ ତ ବାରମ୍ବାର କାମ କରୁଛନ୍ତି, କାମ କିଛି ସଫଳ ହୋଇପାରୁନି। ଆଉ ଟିକେ ବର୍ଷା ହେଲେ ପୁରା ଭସୁଡ଼ି ଯିବ, ରାସ୍ତା ପୁରା ଖରାପ, ଗାଡ଼ି ଯିବା ପାଇଁ ବହୁତ ଭୟ, ଯାତ୍ରୀ ଭାଇମାନେ ବି ଡରୁଛନ୍ତି। ଆଉ ରାସ୍ତା ତ କେବେ ବି ସଫଳ ହୋଇପାରୁନାହିଁ, ଯାତ୍ରା ସେମାନେ କହୁଛନ୍ତି, ମନା କରୁଛନ୍ତି ଯିବା ପାଇଁ, କିନ୍ତୁ ଛୋଟ ଗାଡ଼ିଟା ବୋଲିକି ବାଧ୍ୟ ପାର କରିତେ ପଡ଼ୁଛି। ଆଉ ନିମ୍ନମାନର ସବୁ କାମ ଚାଲିଛି, ବାବଦରେ ବାରମ୍ବାର ମାନେ ଏଠି ପାଖରେ ଥାନା ଥାଇକି ବି ସେମାନେ ସରକାରର କିଛି ଗୋଟେ ତାଙ୍କର ମାନେ ଦୃଷ୍ଟିଗୋଚର ହେଉନି। ମାନେ ରମାକାନ୍ତ ଡଙ୍ଗୁଆ, ନୟାକୋଟ। ଆଉ ଆମେ ଭାବୁଥିଲୁ ଦୀର୍ଘ ଦିନ ପରେ ବଇଙ୍ଗା ନଳରେ ଗୋଟେ ଭଲ ପୋଲ ହେବ ବୋଲି, 5 ବର୍ଷ ଲାଗିଲା ପୋଲ ଯଦିଓ କମ୍ପ୍ଲିଟ୍ ହେଲା, କିନ୍ତୁ ଗୋଟେ ବର୍ଷରେ ପୋଲର ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇଗଲାଣି। ଯଦି ଏମିତି ଆଉ ଗୋଟେ ଲଘୁଚାପ ଆସିଲେ ହୁଏତ ଏଠି ଆମର ପୁରା ରାସ୍ତା ଠପ୍ ହେଇଯିବ, ଯାତାୟାତ ଆଉ ମାନେ ଯିବା ଆସିବା କରିବାଟା ଅସମ୍ଭବ ହେଇଯିବ। ବାଞ୍ଚପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।